ବରକୋଳି କାହାର ବା ପସନ୍ଦ ନୁହଁ? ମୋର ତ ବହୁତ ପସନ୍ଦ, ପ୍ରାୟ ଲୋକଙ୍କର ବି ପସନ୍ଦ ଥାଏ। ତ ଆଜି ସକାଳୁ ସକାଳୁ ମୋ ଭାଇର ମୋର କିଛି ବରକୋଳି ଖାଇବା ପାଇଁ ମନ ହେଇଥିଲା, ତ ଆମେ ଦୁଇ ଜଣ ବାଡ଼ିକି ପଳେଇ ଆସିଥିଲୁ ବରକୋଳି ପାରିବା ପାଇଁ। ଆଗରୁ ଆମ ବାରିରେ ବଡ଼ ବରକୋଳି ଗଛଟେ ଥିଲା, ତ କିଛି କାରଣ ପାଇଁ ସେ ଗଛଟା ହଣା ଯାଇଥିଲା। ତ ଏଇଟା କଅଁଳିକି ଆଉ ଗୋଟେ ଛୋଟ ଗଛଟେ ହେଇଛି ସେଇଠୁ। ତ ସିଏ ତାର ହାତ ହାତରେ ଧରିକି ପଳେଇ ଆସିଛି କୋଳି ପାରିବା ପାଇଁକା। ओ गॉड, एक बार दिला दे। हम करते हैं प्रबंध, आप चिंता मत करिए। तो करना। ସିଏ ତାର ପୁରା ଲକ୍ଷ୍ୟରେ ଅନେଇଛି, କେଉଁଠି ବହୁତ କୋଳି ହେଇଛି ଆଉ ମୁଁ ସେଇ ଡାଳଟାରେ ହିଁ ପାରିବି। ତ ଦେଖିଦେଲା ଯେମିତି ଗୋଟେ ଡାଳରେ ବହୁତ ସାରା କୋଳି ହେଇଛି, ତ ସେଇଠି ପାରିଲା। ତ ସେଠୁ କିଛି ବି କୋଳି ପଡ଼ିଲାନି, ବାକି ଦୁଇ ତିନିଟା ଖଣ୍ଡେ ପଡ଼ିଲା। ତ ଗୋଟେକି ଆଣିକି ଫାଷ୍ଟ ମୋତେ ଦେଇଦେଲା, କହିଲା ନେ ଖା। ତ ମୁଁ ତାଠାରୁ ସେ ଦୁଇଟା ଯାକ କୋଳି ନେଇ ଆସିଥିଲି। ସେ ପୁଣି ପାରିବା ପାଇଁକି ଗଲା। ତ ଯେମିତି ପାରିଲା, ତ ଗୋଟେ ବି ତାପରେ ପଡ଼ିଲାନି। ଫାଷ୍ଟ ଥର ତ ଯାହା ଗୋଟେ ଗୋଟେ କୋଳି ପଡ଼ିଥିଲା, ସେକେଣ୍ଡ ଥରରେ କିଛି ବି କୋଳି ପଡ଼ିଲାନି। ତ ସିଏ ଏମିତି ଗଛରେ ପାରି ପାରି ତା ହାତ କଣ ହେଇଗଲା। ତ ମୋତେ କହିଲା, ତୁ ପାର ଟିକେ। ତ ମୁଁ ଆସିକି ପାରିଲା ବେଳକୁ ତା ହାତରେ ତ ଯାହା ଗୋଟେ ଗୋଟେ ପଡ଼ୁଥିଲା, ମୋ ହାତରେ ଗୋଟେ ପତ୍ର ବି ଖାଲି ପଡ଼ିଲା, ଆଉ ମାନେ କୋଳିର ନାଁ ହିଁ ନାହିଁ। ଯେହେତୁ ମୋ ହାତରେ ଗୋଟେ ବି କୋଳି ପଡ଼ିଲାନି, ତ ସେ କହିଲା, ଦେ ଦେ, ତୁ ଗୋଟେ ବି କୋଳି ପାରିପାରିବୁନୁ, ଏଥରକ ମୁଁ ପାରିବି। ତ ସେ ମୋ ହାତରୁ ନଗି ନେଇକି ପାରିଲା। ଯେମିତି ସେ କୋଳି ପାରିଛି, ବହୁତ ଗୁଡ଼ିଏ କୋଳି ପଡ଼ିଲା। ଏ ପତ୍ର ଭିତରେ ଦେଖାଯାଉନି, କିନ୍ତୁ ସେ ବହୁତ ଗୁଡ଼ିଏ କୋଳି ପାରିଲା। ତ ଆମେ ଭାଇ ଭଉଣୀ ସେ କୋଳି ଗୁଡ଼ାକ ଗୋଟେଇକି ଏତିକି କଲେକ୍ଟ କରି ନେଇଯାଇଛୁ। ଆ ଭିତରେ କିଛି ବଡ଼ ସାଇଜ୍ର କୋଳି ଥିଲା, ଆଉ କିଛି ଛୋଟ ଛୋଟ ସାଇଜ୍ର ବି କୋଳି ଥିଲା। କିନ୍ତୁ ଆ ଭିତରୁ ମୋତେ ଏଇ କୋଳିଟା ବେଶୀ ପସନ୍ଦ ଲାଗେ, ମୋତେ ବହୁତ ପସନ୍ଦ ଏ କୋଳି। ତାପରେ ସେ କୋଳିକି ଆଣିକି ଭଲକି ଜିରା, ଲଙ୍କା ଗୁଣ୍ଡ, ଲୁଣ ପକାଇ ମିକ୍ସ କରିଦେଇଥିଲୁ। दारू नहीं रे बाबा, दवाई है। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ଟେ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।